ଏମାନଙ୍କ ପ୍ରତି ମୁଁ ଯେତେ ଶ୍ରଦ୍ଧା ରଖୁଛି ଏମାନେ ମୋତେ ସେତେ ଡରଉଛନ୍ତି। କହୁଛି ହରେ କୃଷ୍ଣ ଦର୍ଶକ ବନ୍ଧୁ, ୱେଲକମ୍ ଟୁ ମାଇ ଚ୍ୟାନେଲ ସ୍ୱର୍ଣ୍ଣ ସଂସାର। ଆଜି ଅଫିସରେ ପହଞ୍ଚିଲା ପରେ ମୁଁ ଚାଲିଲି ମୋ ଚେୟାର ପାଖକୁ, ବଟ୍ ଗଲାବେଳେ ଦେଖି ତ ସାର୍ କୌଣସି ଗୋଟେ କାମରେ ବ୍ୟସ୍ତ ଅଛନ୍ତି। ସୋ ମୁଁ ଆଗେ ଅଫିସକୁ ପହଞ୍ଚିବା ମାତ୍ରେ କ'ଣ କରେ ନା ୱିଣ୍ଡୋଟା ଓପନ୍ କରେ, ଝରକାଟା ଟିକେ ଖୋଲିଦିଏ, ମୋତେ ଭଲ ଲାଗେ। ତ ଆଜି ମୁଁ ଝରକା ଖୋଲିବାକୁ ଗଲି, ଆଉ ଝରକା ଖୋଲିଦେଲି ତ ଦେଖିଲି ଗୋଟେ ମା ମାଙ୍କଡ଼ ତାର ବେବିକୁ ଫିଡ୍ କରଉଛି। ମୋତେ ଲାଗିଲା ସେମାନେ ଡିଷ୍ଟର୍ବ ହେଇଯିବେ। ସୋ ମୁଁ ସରି କହିକି ଆସିଲା ବେଳକୁ ହେ ଭାଇ ଇଏ କୋଉଠି ଥିଲା ଭଗବାନ, ଦି ଥର ଆଟାକ୍ କରିଛି ସେ। ତାର ଆଟାକ୍ ଦେଖିକିନା ମୁଁ କେମିତି ଜଲ୍ଦିରେ ସେଟା ଦେଇକି ପଳେଇ ଆସିବି ବୋଲି ଆସିକି ନିଜ ସିଟ୍ରେ ବସିଗଲି। ବଟ୍ ପରେ ଦେଖେ ତ ମୁଁ ସେ ଲକ୍ ଲଗେଇ ହିଁ ନାହିଁ, ଆଉ ସିଏ ସେଇଠି ହିଁ ବସିଛି ସେତିକା ବେଳୁ। ସୋ ମୁଁ ଭାବିଲି କି ଇଏ ଏନି ମୋମେଣ୍ଟ ନା ସେ ଲକ୍ ଦିଆ ହେଇନଥାଏ ନା, ଏମାନେ କ'ଣ କରନ୍ତି ନା ଓପନ୍ କରିଦେଇକି ଠେଲି ଦେଇକି ପଳେଇ ଆସନ୍ତି, ଆଉ ଏମିତି ସେମାନେ ବହୁତ ଥର ଠେଲି ଦେଇକି ପଶିଯାଆନ୍ତି ବି। ସୋ ମୁଁ ଗଲି ଲକ୍ ଦେବାକୁ, ମୁଁ ଭାବିଲି ତାକୁ ଫାଷ୍ଟ ଭଗେଇଦେବି, ସେ ଯାଇସାରିଲା ପରେ ମୁଁ ଲକ୍ଟା ଦେବି। ମୁଁ ଯେତେ ଧୀରେ ଠକ୍ ଠକ୍ କରୁଥାଏ, ମୁଁ ଭାବିକି ସେ ପଳେଇବ ତାପରେ ମୁଁ ଲକ୍ଟା ଦେଇକି ପଳେଇ ଆସିବି, ବଟ୍ ସେ ଯିବ ହିଁ ନାହିଁ। ଦେଖନ୍ତୁ, ଅନେଇଦବ ତାପରେ ରହିଯିବ। ଏବେ ମୁଁ ଜୋରରେ ବାଡ଼େଇ ଦେବି, ବାଡ଼େଇ ଦେଲା ପରେ ସେ କ'ଣ ହବ ନା ପଳେଇବ, ଆଉ ମୁଁ ଲକ୍ କରିକି ଆସିକି ମୋ କାମ କରିବି। କାମ କରିସାରିଲା ପରେ ମୁଁ ଭାବିଲି ଯାଏ ତ ଟିକେ ଦେଖେ ସେମାନେ ଅଛନ୍ତି କି ନାହାନ୍ତି। ବଟ୍ ଯାଇକି ଦେଖିଲା ବେଳକୁ ଆରେ ଭାଇ ପୁରା ଝୁଣ୍ଡ ହେଇକି ବସିଛନ୍ତି ସେମାନେ, ପୁରା ଦଳ ହେଇକି, ଗଛ ଉପରେ ବି, ଗଛ ତଳେ ବି, ସେ ଛାତ ଉପରେ ବି, ସବୁଆଡ଼େ ବସିଛନ୍ତି ସେମାନେ। ଆକ୍ଚୁଆଲି ନା ମୋତେ ମାଙ୍କଡ଼ ଭଲ ଲାଗନ୍ତି, କାରଣ ଆମର ବି ପୋଷା ମାଙ୍କଡ଼ ଥିଲେ ତିନିଟା, ଚୁମ୍କି, ରାଜା, ମାଜା। ଏଠି ରାଜାର ଫଟୋ ବି ଦେବି, ଆପଣ ଦେଖିଦେବେ। ବଟ୍ ମୋତେ ଭଲ ଲାଗନ୍ତି, ସବୁ ପ୍ରକାର ଜୀବ ଭଲ ଲାଗନ୍ତି। ବଟ୍ ସେମାନେ ଯେତେବେଳେ ହିଂସ୍ର ହେଇଯାଆନ୍ତି ନା, ସେତେବେଳେ ତ ଡର ଲାଗେ। ଆଉ କ'ଣ କି, ଏଇ ସମୟରେ ଆମ ଏମଏସ୍ କହିଲା ମ୍ୟାଡ଼ାମ ଦେଇ ଦିଅନ୍ତୁ ନହେଲେ ପଳେଇ ଆସିବେ। ମୁଁ ସେଠୁ ପୁଣି ଦେଇକି ପଳେଇ ଆସିଲି। ମାନେ ଭଲ, ବଟ୍ ହିଂସ୍ର ହେଇଯାଆନ୍ତି। ଓକେ, ଟାଟା ବାଇ ବାଇ, ଟେକ୍ କେୟାର, ହରେ କୃଷ୍ଣ।